ଆଜି ଆମେ ଦେଇଥିଲୁ ମୁଲତବୀ ପ୍ରସ୍ତାବ। ବିଷୟବସ୍ତୁ ଥିଲା ଜନପ୍ରତିନିଧିଙ୍କୁ ଅଣଦେଖା କରୁଛନ୍ତି ଅଫିସର। ରାଜ୍ୟରେ ବୁକ୍ ସର୍କୁଲର 47ର ହେଉଛି ଖୋଲା ଉଲ୍ଲଙ୍ଘନ। କୌଣସି ଅଫିସରକୁ ଟେଲିଫୋନ୍ କଲେ ଉଠାଉନାହାନ୍ତି, କିମ୍ବା ଯଦି ସେ ବ୍ୟସ୍ତ ଥାଆନ୍ତି ପରବର୍ତ୍ତୀ ସମୟରେ ଟେଲିଫୋନ୍ କଲ୍ ବ୍ୟାକ୍ କରୁନାହାନ୍ତି, ଯଦିଓ ବୁକ୍ ସର୍କୁଲର୍ରେ ସା କରିବା ପାଇଁ ବାଧ୍ୟ। ଚିଠି ଲେଖିଲେ ପ୍ରାପ୍ତି ସ୍ୱୀକାର କରୁନାହାନ୍ତି କି ଉତ୍ତର ଦେଉନାହାନ୍ତି, ନା ମନ୍ତ୍ରୀମାନେ ଉତ୍ତର ଦେଉଛନ୍ତି ନା ସରକାରୀ କର୍ମଚାରୀ ଉତ୍ତର ଦେଉଛନ୍ତି। ଇଏ ଅତି ଗୁରୁତର ସମସ୍ୟା। ତାମାନେ ଆଇନ କାନୁନ ବୋଲିକରି ଓଡ଼ିଶାରେ କିଛି ନାହିଁ, ବୋଧେ ଓଡ଼ିଶାରେ ଆରଙ୍ଗଜେବ ଶାସନ ଫୁଲ୍ ଦମ୍ରେ ଚାଲିଛି। ବିରୋଧୀ ଦଳର ଅନୁପସ୍ଥିତିରେ କୌଣସି ବିଲ୍ ପାସ୍ ହେବା ଅନୁଚିତ। କାଲି ବାରମ୍ବାର କହିଲେ ମଧ୍ୟ ତରବରିଆ ଭାବରେ ସତେ ଯେମିତି ଆକାଶ ଛିଡ଼ି ଯାଉଛି, ଆକାଶ ଫାଟି ଯାଉଛି, କିମ୍ବା କାହାର ଜୀବନ ଚାଲିଯାଉଛି, ତରବରିଆ ଭାବରେ ଆଇନଟି ପାସ୍ କଲେ ଯେଉଁ ଆଇନ କି ଆଇନ ସିଦ୍ଧ ନୁହେଁ। ଏ ଆରଙ୍ଗଜେବ ଶାସନ ବନ୍ଦ କରନ୍ତୁ, ବିରୋଧୀ ଦଳକୁ ସମ୍ମାନ ଦିଅନ୍ତୁ, ସରକାର ଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭା ଚଲାନ୍ତୁ ଏବଂ ଲୋକଙ୍କର ସମସ୍ୟା ଠିକ୍ ଭାବରେ ଆଲୋଚନା ହେଉ ଏବଂ ଠିକ୍ ସରକାର ଉତ୍ତର ଦିଅନ୍ତୁ।